ଆଏ କୋଉ ଗାଁ ରାସ୍ତା ନାହିଁ, ଖଣ୍ଡିଆ ଚାରିଆଡ଼େ କଟକ ଭଳିଆ ସିଟିରେ ରାସ୍ତା ନାହିଁ। ଦୁଇଥର ହାଇକୋର୍ଟ କଡ଼ା ସମାଜ ସୂଚନା କଲାଣି, ତୁମେ ଡ୍ରେନ୍ କର, ରାସ୍ତା କର, କିଛି ନାହିଁ। ଆଏ କଟକ ସିଟି ହେଇନି, ଆଉ ଇଣ୍ଟେରିୟର ଡିଷ୍ଟ୍ରିକ୍ଟରେ ଇଏ କ'ଣ କରିବେ? ଫୁଲବାଣୀ କ'ଣ କରିବେ? କଳାହାଣ୍ଡିରେ କରିବେ? ମାଲକାନଗିରି କୋରାପୁଟରେ କରିବେ? ଜୟପୁରରେ କରିବେ? ରାୟଗଡ଼ାରେ କରିବେ? ବାଲେଶ୍ୱରରେ କରିବେ? ଛି, ଏଗୁଡ଼ା ଖାଲି ଧୂଆଁ ବାଣ, ଖାଲି ଭୋଟକୁ ଆଖି ଆଖି ରଖି ଲକ୍ଷ୍ମୀ ଯୋଜନା, ମୂଲ୍ୟ କିଛି ନାହିଁ। ରାସ୍ତା ନାହିଁ, ବସ୍ ଯିବ କୁଆଡ଼େ? ଏ ସାଧାରଣତଃ ଆମ୍ବୁଲାନ୍ସ ଯାଇପାରୁନି ଗାଁ ଗହଳିକି, ଆଉ ବସ୍ କ'ଣ ଯିବ? ଏଗୁଡ଼ା ଖାଲି ଡ୍ରାମା ପ୍ରହସନ, କିଛି ମୂଲ୍ୟ ନାହିଁ। କାଇଁ କୁଆଡ଼େ ଗଲା? ସେଇ ମାଲକାନଗିରି ବଜାର ଉପରେ ଯୋଡ଼େ ବସ୍ ହୋଇଦେଲେ, ଫଟୋ ନେଇଗଲେ, ଛାଡ଼ିଦେଲେ, ଗାଁ ଭିତରୁ ଯାଇପାରିବ? ସେ ପାହାଡ଼ ଉପରକୁ ଯାଇପାରିବ? ରୋଡ଼ ଅଛି? କିଛି ନାହିଁ, କିଛି ନାହିଁ, ଖାଲି ଡ୍ରାମା ପ୍ରହସନ।